ଏବେ ଯେଉଁ ସବୁ ଜନଗଣନା ଚାଲୁଛି ଆମ ଗାଁକୁ ବି ଜଣେ ସ୍କୁଲ ଦିଦି ଆସିଥିଲେ ଜନଗଣନା କରିବା ପାଇଁ। ତ ପଡ଼ିଶାର ମାଆଙ୍କ ଘରକୁ ଗଲେ, କହିଲେ ମାଉସୀ ଆସ ଜନଗଣନା ହେବ, ଇନଫର୍ମେସନ୍ ଦେବ ଘର ବିଷୟରେ ତୁମର। ତ ମାଆ ଗଲା ଭିତରକୁ, ମୁଁ ବି ସେଇଠି ଥିଲି। ତ ହଁ ଦିଦି ପଚାରିଲେ କି ଆଉ ଦିଦିଙ୍କୁ ମାଆ ପଚାରିଲେ କି ଝିଅ କ'ଣ ସବୁ କହିବାକୁ ପଡ଼ିବ, ଆମ ଘରେ ତ ଲୋକ ନାହାନ୍ତି, ମୁଁ ତ ଜାଣିନି କ'ଣ କହିବି। ନାଇଁ ନାଇଁ ମାଉସୀ ସେମିତି କିଛି ନାହିଁ, ଖାଲି କେତେ ଜଣ ଲୋକ, ଘର କେତେଟା, ଲାଟ୍ରିନ୍ ବାଥରୁମ୍ ଅଛି କି ନାହିଁ, ଗାଡ଼ି ମଟର ଅଛି ନା, ଏତିକି କଥା, ଆଉ ସେମିତି କିଛି କଥା ଦରକାର ନାହିଁ। ତ ଗାଁରେ ଲାଗେ ନା, ମାନେ କିଛି ସରକାରୀ କାମ ହେଉଛି ମାନେ ବୋଧେ ସରକାର ଗାଡ଼ି ପଠେଇକି ଜିନିଷ ଦେବ ଆମ ଘରେ ଯାହା ନଥିବ। ତ ଦିଦି ପଚାରିଲେ କି ମାଉସୀ ଘରେ କେତେ ଜଣ ଲୋକ? ନା ଘରେ 4 ଜଣ ଲୋକ, ଆଉ ମୋ ଝିଅ ପୁଅ ଅଛନ୍ତି ସବୁ। ନା ନାଇଁ ନାଇଁ ଝିଅମାନଙ୍କୁ କାଉଣ୍ଟ କରାହେବନି, ତାଙ୍କୁ ଶାଶୁ ଘରେ କାଉଣ୍ଟ କରାହେବ, ଯେହେତୁ ସେମାନେ ବାହା ହେଇଯାଇଛନ୍ତି। କହିଲା ଓହୋ ହୋ, ଆଉ ତୁମ ଘରେ କେତେଟା ଘର ତୁମର? କହିଲେ ଘର ଝୁଅ କାଇଁଆ? ଦିଦି ତାଙ୍କ ଘର ଭିତରେ ହିଁ ବସିଛନ୍ତି। ଦିଦି ତାଙ୍କୁ ପଚାରୁଛନ୍ତି, ମାଆର ଆନ୍ସର୍ ହେଉଛି ଘର କାଇଁଆ? ଦିଦି କହିଲେ ତୁମ ଘର ଯେଉଁଟା କେତେଟା ରୁମ୍ ଅଛି କୁହ। ନା କାହିଁ କେତେଟା ରୁମ୍, ପୁଅ ଝିଅ ଆଇଲେ ତ ସବୁ ବାହାରେ ଶୋଉଛନ୍ତି, ଆଉ କେଉଁ ଜାଗା ହେଉଛନ୍ତି। ଦିଦିଙ୍କର କ୍ୱେଶ୍ଚିନ୍ ଗୋଟେ ପଟେ, ମାଆର ରେସ୍ପନ୍ସ ଆଉ ଗୋଟେ ପଟେ, ଆଉଟ୍ ଅଫ୍ ଦ ବକ୍ସ ରେସ୍ପନ୍ସ। କହିଲେ ନା ତଥାପି ତୁମେ ଯେତିକି ଜଣ ରହୁଛ ଘର କେତେଟା? ନା ଏ 4 ବଖରା ତ। ଇଏ ସେଇ ମାଆ ଯିଏକି ଅଲଗା ଦିନରେ କହେ ଝୁଅ ଏତେ ଘରକୁ ଲୋକ କାହାନ୍ତି, ଓଳେଇ ପୋଛି ପୋଛି ମୋ ଅଣ୍ଟା ବିନ୍ଧୁଛି, କାହିଁ ଲୋକ ଆମର। ଦିଦିଙ୍କୁ ଦିଆହେଉଛି ଏମିତିକା ଆନ୍ସର୍। ତାପରେ ସେ ପଚାରିଲେ କି ଆଉ ପାଣି ଫାଣି ସୁବିଧା ଅଛି ନା କେମିତି କ'ଣ, ପାଣି କେଉଁଠୁ ଆଣୁଛନ୍ତି? ନା ଖରାଦିନେ କାହିଁଆ ପାଣି? ନା ନାଇଁ ନାଇଁ ମାଉସୀ ତୁମର ଟ୍ୟୁବୱେଲ୍ ଅଛି, ମାନେ ନଳକୂଅ ଅଛି ନା ନାଇଁ, ପାଣି ଘରରେ ସୁବିଧା ଅଛି ତ? ନା ତାଙ୍କର ଅଛି। ସେ ରିପ୍ଲାଏ ଦେଉଛି ଖରାଦିନେ କାହାର ପାଣି ଉଠଉଛି, ଖରାଦିନେ ମାଆ କାହିଁକି ଲୋ ପାଣି, ଏଇ ସପ୍ଲାଇ ପାଣି ପିଇବା କଥା। ତ ଦେଖିଲା ସେଟା ସପ୍ଲାଇ ପାଣି ତୁମ ଘରକୁ ଆସୁଛି? ନା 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 ମୋ ଘରୁ କାହିଁ ଆସିବା, ଦାଣ୍ଡରେ କଳ ଲାଗିଛି, ମୁଁ ଯାଉଛି ଦାଣ୍ଡକୁ। ନା ତାହେଲେ ତୁମ ଟ୍ୟୁବୱେଲ୍ ନାହିଁ? ନାହିଁ, ଟାଙ୍କିଟା ଦେଖାଯାଉଛି। ଯେଉଁଠି ଦିଦି ବସିଛନ୍ତି ସେ ଉପରେ ଟାଙ୍କିଟା ଦେଖାଯାଉଛି। ନା ଦିଦି ତାପରେ ଚାହିଁଲେ କି ତୁମର ଟ୍ୟୁବୱେଲ୍ ନାହିଁ, ଟାଙ୍କି ଅଛି? ନା ନାଇଁ ନାଇଁ ଯେଉଁ ଆମ ଟାଙ୍କିରୁ ପାଣି ହେଉଛି। ଇଏ କ'ଣ କହେ ନା, ଯେତେବେଳେ ଲୋକ ଯାଆନ୍ତି ଦାଣ୍ଡ ପଟେ ଲୋକଙ୍କୁ ଦେଖେଇକି କୁହେ ଆଉ ମୋ ପୁଅ ଯେଉଁ ଲଗେଇଛି ମଟର, ଗାଧୁ ଗାଧୁ ପାଣି ସେଥିରେ, ଆମେ ତ ବାଥରୁମ୍ରେ ଗାଧଉଛୁ, ମୋର ପାଣି ଆଣିବାକୁ ଯିବାର ନାହିଁ। ଦିଦି ପଚାରିଲା ପରେ କହୁଛି ହଁ ସେ ଟାଙ୍କିରୁ ଯାହା ଧାପେ ଧାପେ ପାଣି ଆସୁଛି ଆଉ। ନା ଟାଙ୍କିକୁ କେମିତି ପାଣି ଉଠଉଛି, ମଟର ଅଛି ନା ନାହିଁ? ହଁ ଯେଉଁ ମଟର ନାହିଁ ଆଉ ଟାଙ୍କି କେମିତି ପାଣି ଉଠିବ? ନା ଟ୍ୟୁବୱେଲ୍ ଅଛି? ନା ଥାଇକି କ'ଣ ଲାଭ, ଖରାଦିନେ ତ ପାଣି ଉଠଉନି। ନା ମାଉସୀ ପାଣି ଉଠଉଛି ନ ଉଠଉଛି ଅଲଗା କଥା, ଅଛି ନା ନାହିଁ? ହଁ ହଁ ଅଛି। ନା ଗାଡ଼ି ଅଛି? କହୁଛି ଗାଡ଼ି ମଟର କାହିଁଆ ଥୁଆ ହେଇଛି, କ'ଣ ଗାଡ଼ି ମଟର କେଉଁଠି ଥୁଆ ହେଇଛି, ଗାଡ଼ି ମଟର ତ ନାହିଁ। ଦେଖିଲ ହଉ ହଉ, ଆଉ ସାଇକେଲ? ନାଇଁ ସାଇକେଲ ତ ଘରେ ଘରେ ରହୁଛି। ସେ ମାଆ ବୋଧେ ଭାବି ଦେଇଛି କି ମାଝୀ ବାବୁ ଏଇ ଝିଅଟାକୁ ପଠେଇଛନ୍ତି, ମୋ ଘରେ କ'ଣ ଅଛି କ'ଣ ନ ଜାଣିକି ଗଲେ ମାଝୀ ବାବୁ ସାଙ୍ଗେ ସାଙ୍ଗେ ଗୋଟେ ଚପର କରିକି ଫ୍ରିଜ୍, ମଟର, ସାଇକେଲ, ଗାଡ଼ି ସବୁ ପଠେଇବି। ପୁଣି କିଛି ଇନଫର୍ମେସନ୍ ଠିକ୍ ସେ ଦେଉନି। ତାକୁ ଯେତିକି ଦିଦି ବାଧ୍ୟ କରି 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 ତା ପାଟିରୁ ବାହାର କରିପାରିଲେ ସେତିକି ବାହାର କଲେ। କ'ଣ ୟାଙ୍କର କିଛି ନାହିଁ, ନଥିଲା ଘର ଭଳିଆ ତ ଲାଗୁନି କହିକି ଗଲେ। ଦେଖାଯାଉ କ'ଣ ହେଉଛି ଆଉ, ଆଗକୁ କ'ଣ ଇନଫର୍ମେସନ୍ ଆସୁଛି ତା'ର ଆଉ।